ସେମିତି ଏକା ଜାରି ରଖିଛନ୍ତି, ରାସ୍ତା ଉପରେ ବସିଛନ୍ତି, ଆମେ ଆଲୋଚନା କରିବା, ତପସ୍ୱିନୀ ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଗତ ବୁଲେଟିନ୍ରେ ଆପଣଙ୍କ ଶ୍ୱଶୁରଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ ଗୋଟିଏ ଗୋଟିଏ ପ୍ରତିକ୍ରିୟା ଦେଉଥିଲେ ଯେ ଉପର ଘର ଆମକୁ ଦେଖାଉଥିଲେ, ଉପର ଘର ଭଲ ଅଛି, ସଫାସୁତୁରା କରୁଛନ୍ତି, ପାଞ୍ଚ ଜଣ ଶ୍ରମିକ ମଧ୍ୟ ଲାଗିଛନ୍ତି, ସେ କହୁଛନ୍ତି ଯେ ଉପର ଘରେ ରହିବା ପାଇଁ। ଆପଣ ଏଠି କ'ଣ କହିବେ? ଦେଖନ୍ତୁ ଆଜ୍ଞା, ମୁଁ ଫାଷ୍ଟରୁ କହି ଆସିଛି ଯେ ଅର୍ଡ଼ରରେ ଯାହା ଉଲ୍ଲେଖ କରାଯାଇଛି, ବାପାଙ୍କୁ ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବି, କେଉଁ ଅର୍ଡ଼ର ମାନିନାହାନ୍ତି, କିନ୍ତୁ ଏଇଟା ଯେହେତୁ ଡିଷ୍ଟ୍ରିକ୍ଟ କୋର୍ଟ ଜଜସାହେବଙ୍କ ଅର୍ଡ଼ର, ଟିକେ ମାନନ୍ତୁ, ଦୟା କରନ୍ତୁ, ଯାହା ଲେଖା ହେଇଛି ସେଇଟାକୁ ଗ୍ରହଣ କରନ୍ତୁ ଆପଣ, ଆଉ ତାଙ୍କ ମନ ଇଚ୍ଛାରେ ସେ ଘର ନ ଦିଅନ୍ତୁ। ଯେଉଁଟା ଲେଖା ହେଇଛି ଆଇନରେ ପୂର୍ବ ଭାବେ ଉଲ୍ଲେଖ କରାଯାଇଛି, ମ୍ୟାଟ୍ରିମୋନିଆଲ ହୋମ୍ରେ ଯେଉଁଠି ଶାଶୁ ଶ୍ୱଶୁର ହଜବେଣ୍ଡ ରୁହନ୍ତି ସେଇଠି ରହିକି ରହିବି, ଆଉ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନା ମୋ ତରଫରୁ ହେବ ନା କି ତାଙ୍କ ତରଫରୁ ହେବ, ତ କ'ଣ ଦେଖିକି ସେ ମୋତେ ଉପର ଦେଲେ। ଏଇଠି ଗୋଟେ ସନ୍ଦେହ ଆସୁଛି, ଆମେ ଏହି ପ୍ରଶ୍ନ ମଧ୍ୟ ଆପଣଙ୍କ ଶ୍ୱଶୁରକୁ ପଚାରିଥିଲୁ, ସେ ସେଇଠି କହିଥିଲେ ଯେ ମେଟ୍ରିମୋନିଆଲ ହାଉସ୍ ଅର୍ଥାତ୍ ମୋର ତଳ ଉପର ଘର, ତ ସେଇଥିପାଇଁ ଆମେ ଉପରେ ଦେଉଛୁ ଯେହେତୁ ତଳେ ଆନୁଷଙ୍ଗିକ ବ୍ୟବସ୍ଥା ଆପଣଙ୍କ ପାଇଁ ନାହିଁ। ଏବଂ ଆଉ ଗୋଟିଏ କହିଥିଲେ ଯେ ଯେହେତୁ ତଳେ ସବୁ ସଦସ୍ୟ ରହୁଛନ୍ତି, ବହୁ ଜଣଙ୍କ ସେ ତଳେ ରହିପାରିବ ନାହିଁ, ସେଥିପାଇଁ ଉପରେ ରହିବା ପାଇଁ ସେ ବ୍ୟବସ୍ଥା। ବହୁ ଜଣଙ୍କ କେଉଁଠି ରୁହେ? ବହୁ ଜଣଙ୍କ ଉପର ଘରେ ଏକେଲା ରୁହେ, ବହୁର ଜାଗା କେଉଁଠି? ଘରେ, ଆଚ୍ଛା ଠିକ୍ ଅଛି, ଅର୍ଡ଼ର କଥା ଛାଡ଼ି ଦିଅନ୍ତୁ ଯେ ଅର୍ଡ଼ରରେ କିଛି ଉଲ୍ଲେଖ ନାହିଁ, ବହୁ ରହେ କେଉଁଠି? ଘରେ ନା ଘରଠୁ ଅଲଗାରେ? ବହୁ ଜଣଙ୍କ ରୁହେ କେଉଁଠି? ଯେତେବେଳେ ଗୋଟେ ବୁଢ଼ୀ ପେସେଣ୍ଟ, ଗୋଟେ ବୁଢ଼ୀ ଲୋକ ପେସେଣ୍ଟ ହୁଏ କି ତାଙ୍କ ଘର ସାରା ଲୋକମାନଙ୍କର ପେସେଣ୍ଟ ହୁଅନ୍ତି, ଗୋଟେ ପୁଅ କ'ଣ ବାହା ହୁଏନି? ଯଦି ଗୋଟେ ପୁଅ ବାହା ହୁଏ ତା ସ୍ତ୍ରୀକୁ, ତା ମାନେ କ'ଣ ସେ ବହୁ କ'ଣ ସେଇ ଘରେ ରହିବନି, ଅଲଗା ରହିବ? ଯଦି ସେ ଆଗରୁ ବି ଜାଣିଥିଲେ ଯେ ତାଙ୍କ ସ୍ତ୍ରୀ ଗୋଟେ ପେସେଣ୍ଟ, ମାନେ ମୋ ଶାଶୁ ଜଣେ ପେସେଣ୍ଟ ଆଉ ଜେଜେ ଶାଶୁ ବି ପେସେଣ୍ଟ, ସେ ମୋତେ ପୁରୀରୁ କାହିଁକି ନେଇକି ଆସିଲେ? ସୁମିତ ତ ସେଇଟା କହୁଥିଲେ ନାହିଁ, ଆମେ ଯେଉଁ ରେଣ୍ଟ ହାଉସ୍ରେ ରହୁଥିଲୁ ସେଇ ରେଣ୍ଟ ହାଉସ୍କୁ ପଳେଇବୁ, ଆମେ ଘରକୁ ଯିବୁନି ବୋଲି, କାହିଁକି ସେ ଆମକୁ ନେଇକି ଆସିଲେ? ସେତେବେଳେ କ'ଣ ପେସେଣ୍ଟ ନଥିଲେ? ଏମିତି କ'ଣ 8-9 ମାସ ଭିତରେ ସେ ପେସେଣ୍ଟ ହେଇଗଲେ? ପ୍ରଶ୍ନ ମଧ୍ୟ ଆମେ କରିଥିଲୁ ଯେ ଆପଣ ଯେହେତୁ ସମସ୍ତେ ରହୁଛନ୍ତି ତଳ ଘରେ, ବହୁ ଏକୁଟିଆ କାହିଁକି ଉପର ଘର ରହିବ? ଆପଣଙ୍କ ଶ୍ୱଶୁର ଉତ୍ତର ମଧ୍ୟ ରଖିଛନ୍ତି ଯେ ଗୋଟେ ପଟେ ତାଙ୍କ ବିରୋଧରେ 498 କେସ୍ ଲାଗିଛି, ଗୋଟିଏ ପରେ ଗୋଟେ ଅଭିଯୋଗ ଆସିଛି, ତଳେ ଆସିଲେ ପୁଣି ଆଉଥରେ ଏମିତି ଅଭିଯୋଗ ଆସିପାରେ, ସେମାନଙ୍କ ପ୍ରତି ସମସ୍ୟା ସୃଷ୍ଟି ହେଇପାରେ, ତ ସେଥିପାଇଁ ସେ ଉପର ରହିବା ବେଟର ହେବ। କେତେବେଳେ କହୁଛନ୍ତି ପେସେଣ୍ଟ ଅଛନ୍ତି, ଆଉ ଘରେ ରହିବା ପାଇଁ ଜାଗା ନାହିଁ, କୁକୁରମାନେ ଅଛନ୍ତି, ଆଉ ସେଇଥିପାଇଁ ଆମେ ତଳେ ରଖିପାରିବୁନି। କେତେବେଳେ କହୁଛନ୍ତି 498 କେସ୍, ଆଜ୍ଞା ଯିଏ ମାନେ ଖରାପ କାମ କରନ୍ତି, କ୍ରିମିନାଲ କାମ କରନ୍ତି, ସେମାନଙ୍କୁ କ'ଣ କେସ୍ ଦିଆଯାଏନି? ମୋ ପାଖେ ଅଡ଼ିଓ ରେକର୍ଡ଼ିଂ ପ୍ରୁଫ୍ ଅଛି, ଏଇଠି ଅଡ଼ିଓ ରେକର୍ଡ଼ିଂ ପ୍ରୁଫ୍ ଅଛି ଯେ ମୋର ଯେଉଁ ମୁଁ କାଉନ୍ସିଲିଂ ପାଇଁ ଦେଇଥିଲି, କେଉଁଭଳି ଭାବେ ସେଇଟାକୁ କେସ୍ ରେଜିଷ୍ଟର କରାହେଇଥିଲା, ସେଇଟା ତ କୋର୍ଟକୁ ଦେବି ମୁଁ। କିନ୍ତୁ 498 କେସ୍ ଯେଉଁ ହେଇଛି, ତା ମାନେ କ'ଣ ତାହେଲେ ମୋତେ ଭୁଲ ଅର୍ଡ଼ରଟା ବୋଧେ ମିଳିଛି ଆଇନରେ, ବୋଧେ ନ୍ୟାୟାଳୟ ମୋତେ ଭୁଲ ଅର୍ଡ଼ର ଦେଇଛନ୍ତି, ତାଙ୍କେ ତ ଜାଣିଛନ୍ତି ମୁଁ 498 ଭାବରେ। ପୀତାମ୍ବର ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଛନ୍ତି ଯେ ତପସ୍ୱିନୀ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି, ଏବଂ ଅର୍ଡ଼ର ଅନୁସାରେ ଯାହା ତାଙ୍କୁ ଅର୍ଡ଼ର ଦିଆଯାଇଛି ଯେ ମ୍ୟାଟ୍ରିମୋନିଆଲ ହୋମ୍ରେ ରହିବା ପାଇଁ, ସେଥିପାଇଁ ସେ ଜିଦ୍ରେ ମଧ୍ୟ ବସିଛନ୍ତି। ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ଆପଣଙ୍କର ତମାମ ସୂଚନା ପାଇଁ।